ନଡ଼ିଆ ଚାରା ରୋପଣରେ ଦୁର୍ନୀତି। ଜବ୍ କାର୍ଡ ମାଧ୍ୟମରେ ମିଳିଛି ଟଙ୍କା, ହେଲେ କାମ ହୋଇନି। ଆର୍ଟିଆଇ ତଥ୍ୟ ଖୋଲିଦେଲା ଦୁର୍ନୀତିର ଗୁମର। ମନରେଗା ଯୋଜନାରେ ନଡ଼ିଆ ଚାରା ରୋପଣ ପାଇଁ ଜବ୍ କାର୍ଡ ମାଧ୍ୟମରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆସିଥିଲା ଟଙ୍କା। ଚାରା ସହ ହିତାଧିକାରୀଙ୍କୁ ଚାରିଟି କିସ୍ତିରେ ମିଳିଥିଲା ଅର୍ଥ। ହେଲେ ଟଙ୍କା ସିନା ମିଳିଲା, କିନ୍ତୁ ଜମି ପଡ଼ିଆ ପଡ଼ିଛି। ଯେଉଁ ଜମି ଏବଂ ପ୍ଲଟ୍ରେ ଚାରା ଲାଗିବା କଥା, ସେଠାରେ ଗୋଟିଏ ବି ଚାରା ରୋପଣ ହୋଇନି। ଏଭଳି ଅଭିଯୋଗ ଆସିଛି ପୁରୀ ପିପିଲି ବ୍ଲକ ହାଟସାହି ପଞ୍ଚାୟତ ବନ୍ତଳ ସିଂ ଗାଁରୁ। ଅନ୍ୟପକ୍ଷେ କିଛି ହିତାଧିକାରୀ ଏହାକୁ ସ୍ୱୀକାର କରିଥିବା ବେଳେ କ୍ଷମା ନିବେଦନ କରିଛନ୍ତି। ସରକାରୀ ଅଫିସରଙ୍କଠୁ ଆମେ ଯାହା କାଗଜପତ୍ର ପାଇଲୁ, ଆମେ ଦେଖିଲୁ ଯେ ବର୍ତ୍ତମାନ ଗାଁରେ ଗୋଟାଏ ଗଛ କେଉଁଠି ନାହିଁ, କି ବର୍ତ୍ତମାନ ଏବେ ଗହିରେ ଗୋଟିଏ ଗଛ କେଉଁଠି ପଡ଼ିନି। ଧାନ ଜମିରେ ବର୍ତ୍ତମାନ ପାଇଁ ରେକର୍ଡ଼ ବର୍ତ୍ତମାନ ଆମେ ଦେଖିଲା ବେଳକୁ, ନକ୍ସା ଆଉ ପଟାପାଉତି ଦେଖିଲା ବେଳକୁ ସବୁତକ ଧାନ ଜମିରେ ଗୋଟିଏ ଗଛ ନାହିଁ। ତେଣୁକରି ତାପରେ ଆମେ ବର୍ତ୍ତମାନ ପାଇଁ ଏଥିପାଇଁ ଆମେ ଦାବି କରୁଛୁ ଯେ ଉଚିତ ତଦନ୍ତ ହେବା ଦରକାର, ଆଉ ସତ୍ୟାସତ୍ୟ ବାହାରିବା ଦରକାର, ଆଉ ଏ ଟାଉଟର ଆଉ ଅସାଧୁ କର୍ମଚାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଗାଁରେ ଯେଉଁମାନଙ୍କର ଧାନ ବିଲ ଦେଖେଇ ସେମାନେ ପଇସା ପାଇଛନ୍ତି, କିନ୍ତୁ ଆମର ନଡ଼ିଆ ଯାଇକି ସେ ପଇସା ପାଇନାହିଁ। କେମିତି ପାଇଲୁ ତଥ୍ୟ? ତଥ୍ୟ ଆମେ ଯେତେବେଳେ ଗଲୁ ସେଠି ବୁଝିଲୁ ସେମାନେ ପଇସା ପାଇଛନ୍ତି। ଯେତେବେଳେ ଗଲୁ ଅଫିସକୁ ଆଠଟା ମଗିଲା ପରେ ସେଠୁ ଦେଖିଲେ ସେମାନେ ପଇସା ପାଇନି, କିନ୍ତୁ ଆମର ପଇସା ପାଇନାହିଁ ବୋଲି ତେଣୁ ଆଠଟା ଜଣ ଅପିଲ୍ କଲି। କ'ଣ ଦାବି କରିବେ ଆପଣ? ଆମେ ଏତେ ତର୍ଜମା କରି ଆମକୁ ପଇସାଟା ଆମକୁ ମିଳିବ। ଆମେ ତ ଚାଷୀ ଲୋକ, କିଛି ଜାଣିନୁ ପଟା ପାଉତି ବିଷୟରେ ବର୍ତ୍ତମାନ ପାଇଁ। ତେଣୁକରି ଆମେ ପଟା ଦେଲୁ, ଗଛ ଆଣିଲୁ, ଅଲଗା ଜାଗାରେ କେଉଁଠି ଲଗେଇଛୁ ତା ଭିତରେ ଆମେ କିଛି ଜାଣିପାରିନୁ। କେଉଁ ଜାଗାର ପଟା କ'ଣ ଆମେ କିଛି ଜାଣିନୁ, କିନ୍ତୁ ଗଛ ଲଗେଇଛୁ, ଗଛ ବଞ୍ଚେଇକି ରଖିଛୁ, ପଟା ପାଉତି ଦେଇ ଗଛ ଆଣିଛୁ, କିନ୍ତୁ ଗଛ ଲଗିଆ ହେଇଛି, ଗଛ ବଞ୍ଚିକି ବି ଅଛି। କିଛି ଆମେ ତ ମୂର୍ଖ ଲୋକ, ସେ ବିଷୟରେ କିଛି ଜାଣିନୁ। ତେଣୁକରି ଯାହା ଭୁଲ ଅସତ କ'ଣ ହେଇଥିବ, ଯାହା ହେଇଥିବ କ୍ଷମା ଆମର କରିବେ ସରକାର ସେଥିପାଇଁ। ସେପଟେ ଜିଲ୍ଲା ଉଦ୍ୟାନ କୃଷି ଉପନିର୍ଦ୍ଦେଶକଙ୍କ କହିବା କଥା, ଯେଉଁ ହିତାଧିକାରୀମାନେ ଚାରା ରୋପଣ କରିନାହାନ୍ତି ସେମାନଙ୍କୁ ଆଉ କିସ୍ତି ଟଙ୍କା ମିଳିବ ନାହିଁ। ଚାରା ରୋପଣ କରିନଥିବା ଚାଷୀ ଓ ଅନିୟମିତତା କରିଥିବା ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଯାହା ସେଗୁଡ଼ାକ ଆମର କମ୍ପ୍ଲେନ୍, ଯାହା ଆମ ନଜରକୁ ଆସିବ ଆମେ ତାପରେ କାର୍ଯ୍ୟାନୁଷ୍ଠାନ ନେବୁ। ମୁଖ୍ୟତଃ ମେନଲି ଆମେ ମେଣ୍ଟେନାନ୍ସ, ଯେତେବେଳେ ଆମର ଏଇଟା 4 ବର୍ଷର ପ୍ରୋଗ୍ରାମ୍ ଅଛି, ଏଇଟା 2 ବର୍ଷର ପ୍ରୋଗ୍ରାମ୍ ସରିଲା, ଆଉ ଏ ବର୍ଷ ପାଇଁ ବି ନୂଆ ଆମେ ପ୍ଲାଣ୍ଟେସନ୍ ନେଉଛୁ। ଯେଉଁଗୁଡ଼ାକ ଆମ ଦୃଷ୍ଟିଗୋଚର ହେବ ଆମେ ଆଉ ସେଥିରେ ମେଣ୍ଟେନାନ୍ସ ବାବଦ ଆଉ ତାକୁ ମେଣ୍ଟେନାନ୍ସରେ କାଟିଦେବୁ, ଆଉ ସେମାନେ ଆଉ ସେଥିରୁ ସରକାର ସାହାଯ୍ୟ ପାଇବାରୁ ବଞ୍ଚିତ ହେବେ। ସେମାନଙ୍କ ଭିତରେ ଆମେ କ'ଣ ଆକ୍ସନ୍ ନିଆଯାଇପାରିବ, କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ଦେଖିବୁ। ସୂଚନା ଅଧିକାର ଆଇନ ବଳରେ ମିଳିଥିବା ତଥ୍ୟ ଅନୁଯାୟୀ ଦୁର୍ନୀତି ହୋଇଥିବା ସ୍ପଷ୍ଟ ହୋଇଛି। ତେବେ କାର୍ଯ୍ୟାନୁଷ୍ଠାନ କେବେ ହେଉଛି ଦେଖିବାକୁ ବାକି ରହିଲା। ପୁରୀ ପିପିଲିରୁ ଦୁର୍ଗାମାଧବ ପରିଡ଼ାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।